ଜଣଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟର ଆବଶ୍ୟକତା କେତେବେଳେ ପଡ଼େ? ଲିଭର ଯେତେବେଳେ କାମ ନ କରିବ, ଲିଭର ଯେତେବେଳେ ଖରାପ ହେବ, ଆଉ ତାକୁ ମେଡିସିନ୍ ମାଧ୍ୟମରେ ସେ ପୁରୁଣା ଷ୍ଟେଜକୁ ନ ଆଣିପାରୁଛେ, ତ ସେତେବେଳେ ଲିଭରଟାକୁ ବାହାର କରିବାକୁ ପଡ଼ିବ। ଖାଲି ବାହାର କଲେ ତ ରହିପାରିବନି, ତେଣୁ ସେତେବେଳେ ଲିଭରକୁ ଲଗେଇବାକୁ ପଡ଼ିବ। ତେଣୁ ଗୋଟେ ଡ୍ୟାମେଜ୍ ପାର୍ଟକୁ ଯେମିତି ଆମର ବଡିରୁ ଇଞ୍ଜିନ୍ ଖରାପ ହେଲା ଗୋଟେ ନୂଆ ଇଞ୍ଜିନ୍ ଦେଉଛେ, ସେମିତି ଲିଭର ଗୋଟେ ଇଞ୍ଜିନ୍ ଯେଉଁଟାକି ଦିନକୁ 100 କାମ କରୁଛି, କାମ ନ କଲା ତାକୁ ରିପ୍ଲେସ୍ କରିବା, ଯେଉଁଟାକି ଗୋଟେ ଲୋକର ଫଙ୍କସନାଲିଟି ଇମ୍ପ୍ରୁଭ୍ କରିବ, ତା'ର ଲାଇଫ କ୍ୱାଲିଟି ଅଫ୍ ଲାଇଫ ଆସିବ, ସେଥିପାଇଁ ଲିଭର ଟ୍ରାନ୍ସପ୍ଲାଣ୍ଟ ଦରକାର ହୁଏ। ଲିଭର ଜଣଙ୍କର ଡ୍ୟାମେଜ୍ ହେଲା, ଜଣେ କେମିତି ଜାଣିବ? ଲିଭର ଖରାପ ହେବା ପାଇଁ 20 ଲାଗେ, ତ ସେଇଟା ଯଦି ହେଇଗଲା ଆମେ ସେଇଟାକୁ ଲିଭରର ସିରୋସିସ୍ ବୋଲି ଗୋଟେ ଜିନିଷ କହୁ, ଲିଭର ସିରୋସିସ୍। ସେତେବେଳେ ହେଲେ ଫିର୍ ବି ସିରୋସିସ୍ ହେଲେ ବି ସିମ୍ପଟମ୍ସ ଆସିନି ଗୋଟେ ଷ୍ଟେଜ୍ରେ, ଆଉ ସେତେବେଳେ ଯେଉଁ ମୁଁ କହିଲି ହାଇ ରିସ୍କ ଆମେ ଯଦି ଜାଣୁଛେ ଆମେ ସେଇଟା ଟେଷ୍ଟ କଲେ ଜଣାପଡ଼ିବ। ଏଥର ପ୍ରେସ୍କ୍ରିପ୍ସନ୍ରେ କେତେ ସଫଳ ଲିଭର ଟ୍ରାନ୍ସପ୍ଲାଣ୍ଟ ପରାମର୍ଶ ଦେବେ ଆଡିସନାଲ ପ୍ରଫେସର ILBS ଡାକ୍ତର ଅଶୋକ ଚୌଧୁରୀ। ଦେଖନ୍ତୁ ପ୍ରେସ୍କ୍ରିପ୍ସନ୍ ଏହି ରବିବାର ଅପରାହ୍ନ 3:30। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।